ଆସିଗର ଜିତିବା ଆମେ ବି ବଡ଼ ହେଲେ ଇଣ୍ଡିଆ ଲାଗି ଖେଳମୁ। ଆସନ୍ତା 24 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି ମେନ୍ସ ଜୁନିୟର ହକି ୱାର୍ଲ୍ଡ କପ୍। ସବୁଠାରୁ ବଡ଼ କଥା ହେଉଛି ଏହା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ଆମ ଓଡ଼ିଶାର ସୁନ୍ଦରଗଡ଼ରୁ 3 ଖେଳାଳି ମନୋନୀତ ହୋଇଛନ୍ତି ଖେଳିବା ପାଇଁ। ତେବେ ଆସନ୍ତୁ ଆଜିର ଯୁବ ସମାଜ, ଆଜିର ଛାତ୍ର ସମାଜ, ଆମେ ସମସ୍ତେ ଇଣ୍ଡିଆ ପାଇଁ ଏବଂ ଆମ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଏବଂ ଏକ ସ୍ୱରରେ କହିବା ଚିୟର୍ ଫର୍ ଇଣ୍ଡିଆ, ଚିୟର୍ ଫର୍ ଓଡ଼ିଶା। ନଭେମ୍ବର 24, 2021 ଆମର ଇଣ୍ଡିଆର ଭୁବନେଶ୍ୱରରେ ମେନ୍ ୱାର୍ଲ୍ଡ କପ୍ ହେଉଛେ। ଆଉ ଆଶା ଲାଗୁଛି କି ଇଣ୍ଡିଆ ଜିତିବା ବୋଲିକରି ସେଥିରେ ଆମେ ଇଣ୍ଡିଆକେ ଚେରପ୍ କରୁଛୁ। ଆଉ ବହୁତ ଖୁସି ଲାଗ୍ବା ଇଣ୍ଡିଆ ଜିତିଲେ, କାରଣକି ଆର ଥର ତ ଇଣ୍ଡିଆ ତ ନା ଜିତି ପାରିଲା ଯେମିତିକି ଭାବୁଥିଲୁ ଜିତିବା ବୋଲିକରି, ଫିର୍ ବି ଏଥର ଆଶା ଟିକେ ଅଛି ଇଣ୍ଡିଆ ଜିତିବା ବୋଲିକରି, ସେଥିପାଇଁ ଆମେ ରୋଟରୀ ହକି ଏକାଡେମୀ ଟିକେ ଚେରପ୍ କରୁଛୁ। ଇଣ୍ଡିଆ ଜିତିବା ବୋଲିକରି ଆମେ ଟିକେ ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆ ଯଦି ଜିତିଗଲା ବୋଲେ ଆମେ ଟିକେ ଫଟକା ଫଟକି ଫଟେଇକରି ଟିକେ ଉତ୍ସବଟା ମନାମୁ।